अनुष्ठित है कलाकार 32वां वार्षिक उत्सव और 23वां राज्यस्तरीय शिशु नाटक महोत्सव उद्यापनी संध्या नाट्य परंपरा को उज्जीवित रखे कलाकार अनुष्ठान उद्यम को अतिथि भूयसी प्रशंसा। बालेश्वरर अन्यतम नाट्यानुष्ठान कलाकारर 32वां वार्षिक उत्सव एवं 23वां राज्यस्तरीय शिशु नाटक महोत्सवर उद्यापनी कार्यक्रम स्थानीय टाउन हल परिसरें अनुष्ठित होइजायछि। आयोजित कार्यक्रम में कलाकारर उपदेष्टा वरिष्ठ सांबादिक विप्लव कुमार महंती अध्यक्षता करने सह नाट्य कला को दीर्घ 32 वर्ष धरी उज्जीवित रखिबारे अनुष्ठान उद्यम अन्यमानक पई उदाहरण होइपारिछि बोली कहिथिले। କଳାକାର କର୍ମକର୍ତ୍ତାମାନେ କଳାକାରକୁ ଚାଲି ପକାଇ ଦେଲେ ନାହିଁ, କଳାକାର କବାଟ ଖୋଲିଲେ, କଳାକାର କବାଟ ଖୋଲା ରଖିଲେ ଯେ କାହିଁକି ଆପଣ ଆସନ୍ତୁ ନାଟକ ଦେଖନ୍ତୁ, ନାଟକ କରନ୍ତୁ ଏବଂ ପିଲାମାନଙ୍କ ଭିତରେ ଛୋଟ ଛୋଟ ପିଲାମାନଙ୍କ ଭିତରେ କଳା ପ୍ରତି ଆଗ୍ରହ ପ୍ରକାଶ କରୁ, ନାଟକ ପ୍ରତି ଆଗ୍ରହ ପ୍ରକାଶ କରୁ। ଯେଉଁ ଉଦ୍ଦେଶ୍ୟରେ କି ନାଟକ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଦୀର୍ଘ 23 ବର୍ଷ ତଳେ, ସେହି ପୂର୍ଣ୍ଣତା କିଛି ହୋଇପାରୁନଥିଲା। କଳାକାର ଏଟା 32ତମ ବାର୍ଷିକ ସଭା ଅଛି ଏବଂ 23ତମ ରାଜ୍ୟସ୍ତରୀୟ ଶିଶୁ ନାଟକ ପ୍ରତିଯୋଗ ରାଜ୍ୟ ପର୍ଯ୍ୟଟନ ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ନାଟ୍ୟ କଳାର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ନାଟ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବାରେ କଳାକାର ଅନୁଷ୍ଠାନର ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ ବୋଲି ସେ ମତ ପ୍ରକାଶ କରିଥିଲେ। ମୁଁ ବେଶୀ ଖୁସି ଯେ ମୋ ବିଭାଗର ଆର୍ଥିକ ସହାୟତାରେ ମୋହରି ଅନୁମୋଦନରେ ଅର୍ଥ ଏ କଳାକାର ଅନୁଷ୍ଠାନ ପାଉଛନ୍ତି ଏବଂ 23ତମ ନାଟକ ଉତ୍ସବ ଏଠାରେ ସ୍କୁଲ ପିଲାଙ୍କର ଶିଶୁମାନଙ୍କର କରାଯାଉଛି। ବୋଧେ ଓଡ଼ିଶାରେ ଅନ୍ୟ କେଉଁଠି ହେଉଥିବା ମୋର ଦୃଷ୍ଟାନ୍ତ ନାହିଁ ମୋ ପାଖରେ ଏଇ 4 ମାସ ମନ୍ତ୍ରୀ ଦାୟିତ୍ୱ ନେବା ପାଖରୁ ଏବଂ ବାଲେଶ୍ୱର ମାଟି କଳାପ୍ରିୟ ମାଟି ଏଇଥିପାଇଁ ଯେଉଁ ମାଟିରେ ବିଶିଷ୍ଟ ସାହିତ୍ୟିକ କବି ଫକୀରମାନଙ୍କର ଜନ୍ମ, ଯେଉଁ ମାଟିରେ ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟର କବି ମୀନାଂଶୁ ଦାସଙ୍କର ଜନ୍ମ ଏବଂ ଯେଉଁ ମାଟିରେ ଗୋଟେ ସଂଘର୍ଷର କାହାଣୀ ପାଗାଜତିନ ସଂଘର୍ଷର କାହାଣୀ ଯେଉଁ ପାଗାଜତିନ କରିଛନ୍ତି ଏଠାରେ ଶହୀଦ ହୋଇଛନ୍ତି, ଏମିତି ମାଟି ଯେଉଁ ମାଟି ପ୍ରଣାମୀ ମୁଁ ମୋ ପାଖରେ ଏବଂ ସେ ଫକୀରମୋହନ ସେନାପତିଙ୍କ ମୋର ଆତ୍ମା ପ୍ରତି ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଯେ ନାଟକ ସହିତ କଳା ସାହିତ୍ୟ ସଂସ୍କୃତିର ପ୍ରକୃତ ପରିଚୟ ଏହି ମାଟିରୁ ମିଳିଥାଏ। ସଦର ବିଧାୟକ ସ୍ୱରୂପ ଦାସ ଏବଂ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାଟ୍ୟକଳାକୁ ବଞ୍ଚାଇ ରଖିବା ଏବଂ ଛାତ୍ର ଜୀବନରୁ ଶିଶୁମାନଙ୍କ ମଧ୍ୟରେ ମଞ୍ଚ ନାଟ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବାରେ କଳାକାର ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇ ରହିଛି ବୋଲି କହିଥିଲେ। ଏ ନିହାତି ଆବଶ୍ୟକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି କିପରି ଭାବରେ ଶୀର୍ଷରେ ପହଞ୍ଚିବ ତାର ପ୍ରଚାର ପ୍ରସାର ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ କଳାକାରମାନଙ୍କୁ ଏକତ୍ରିତ କରିବା ପାଇଁ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଜଡ଼ିତ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ବିଭିନ୍ନ ଏକାଡେମୀ ମାଧ୍ୟମରେ କଲଚର ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଏବଂ କଳାକାରମାନେ କିପରି ଭାବରେ ତାଙ୍କ ଜୀବନଶୈଳୀରେ କୌଣସି ବାଧା ହେବ ତା ମଧ୍ୟ ଯତ୍ନବାନ ଅଛି ଏବଂ ବିଭିନ୍ନ ଭତ୍ତାର ମଧ୍ୟ ପେନ୍ସନ୍ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣମାନେ ନାଟକକୁ ଭଲ ପାଆନ୍ତି, କଳାକାରଙ୍କୁ ମଧ୍ୟ ଭଲ ପାଆନ୍ତି, କଳାକାର ଅନୁଷ୍ଠାନକୁ ମଧ୍ୟ ଭଲ ପାଆନ୍ତି। ଆପଣମାନଙ୍କର ଉପସ୍ଥାପନ ଆପଣମାନଙ୍କର ଉପସ୍ଥିତି ହିଁ ସେଇ କଥା ଜାହିର କରୁଛି ଯେ ଆପଣମାନେ ସମସ୍ତେ ନାଟକ ପ୍ରେମୀ। ମୋ ପୁଅ ମଧ୍ୟ ସୌଭାଗ୍ୟବଶତଃ ଏଇଠି ଡ୍ରାମା କରି ସେ ବିଦେଶରେ, ମୁଁ କହୁଥିଲି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ବିଦେଶରେ ମଧ୍ୟ ସେ ଯାଇକି ସେ ତାର ଆଡମିସନ୍ ପାଇଲା। କେବଳ ଏଇ ଅନୁଷ୍ଠାନ ମୋ ଝିଅ ପୁଅ ଏଇ ଅନୁଷ୍ଠାନରେ ଡ୍ରାମା କରି ବିଦେଶରେ ସେମାନେ ଆଡମିସନ୍ ପାଇଛନ୍ତି। ମୁଁ ସବୁବେଳେ ସେ କଥା କୁହେ, ତେଣୁ ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ କିଛି ସମୟ
ଏହି ଅବସରରେ ଅତିଥିମାନେ କଳାକାରର ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ଦୀର୍ଘ ଛଅ ଦିନ ବ୍ୟାପୀ ଚାଲିଥିବା ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିବା ନାଟ୍ୟ ନିର୍ଦ୍ଦେଶକ ରାଜୀବ ପାଣି, କଳାକାରର ଉପଦେଷ୍ଟା ରାଜେନ୍ଦ୍ର କିଶୋର ରାୟ ଓ କମଳାକାନ୍ତ ଆଚାର୍ଯ୍ୟଙ୍କୁ ଅନୁଷ୍ଠାନ ପକ୍ଷରୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। କଳାକାରର ମହୋତ୍ସବ ଆୟୋଜନରେ ବହୁ ଶିଶୁ କଳାକାର ସୃଷ୍ଟି ହୋଇପାରୁଛନ୍ତି ବୋଲି ସମ୍ମାନିତ ଅବସରରେ ଏହି ବିଚାରକ ମଣ୍ଡଳୀ ମତବ୍ୟକ୍ତ କରିଥିଲେ। ରାଜ୍ୟସ୍ତରୀୟ ମହୋତ୍ସବରେ ମନୋନୀତ ଶ୍ରେଷ୍ଠ ନାଟକ, ଶ୍ରେଷ୍ଠ ନିର୍ଦ୍ଦେଶନା, ଶ୍ରେଷ୍ଠ ଅଭିନୟ ପାଇଁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଦ୍ଯାପନୀ ସନ୍ଧ୍ୟାରେ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ସୁଶାନ୍ତ କୁମାର ଦାସ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ କଳାକାରର ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଯୋଗେଶ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ କଳାକାରର ପ୍ରାୟୋଜିତ ତଥା ନାଟ୍ୟକର ପ୍ରଦୀପ ଭୌମିକଙ୍କର ରଚିତ ନାଟକ ସିଏ ଆସିବ ବୋଲି ମଞ୍ଚସ୍ଥ ହୋଇଥିଲା। ଡକ୍ଟର ତରୁଣ ବିଶ୍ୱାଳ ଏହି ନାଟକରେ ନିର୍ଦ୍ଦେଶନା ଦେଇଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏଥିରେ ଅଭିନୟ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ବିଷ୍ଣୁ ପ୍ରସାଦ ମହାନ୍ତି, ସୁଧାଂଶୁ ଶେଖର ଦାସ, କମଲ କୁମାର ଗିରି, ଶ୍ରୀତମ ସିଂ, ଅମରନାଥ ଗୋଚ୍ଛାତଙ୍କ ସମେତ ଅନୁଷ୍ଠାନର ସଦସ୍ୟ ସଦସ୍ୟମାନେ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।